ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଥିବା ଇଣ୍ଡିଆନ୍ ମ୍ୟୁଜିୟମରେ ଗୁଳିମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏଥିରେ ଅର୍ଦ୍ଧସାମରିକ ବାହିନୀର ଜଣେ ଏସ୍ଆଇ ଜୀବନ ହାରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଳିମାଡ଼ରେ ନିହତ ହୋଇଥିବା ଯବାନ ଓଡ଼ିଆ ଓ ଗୁଳି ଚଳାଇଥିବା ଯବାନ ମଧ୍ୟ ଓଡ଼ିଆ। ପ୍ରାଣ ହରାଇଥିବା ଏସ୍ଆଇ ଜଣକ ହେଉଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ସେହିପରି ଗୁଳି ଚଳାଇଥିବା ଯବାନ ହେଉଛନ୍ତି ଅକ୍ଷୟ କୁମାର ମିଶ୍ର। ବାପାଙ୍କ ମୃତ୍ୟୁ ପରେ ଛୁଟି ନ ମିଳିବାରୁ ଅକ୍ଷୟ ଏଭଳି କାଣ୍ଡ ଭିଆଇଥିବା ପୋଲିସକୁ କହିଛନ୍ତି। ନିଜର ସର୍ଭିସ ବନ୍ଧୁକରୁ ଆଖିବୁଜା ଗୁଳିମାଡ଼ କରିଥିଲେ। କୋଲକାତାର ପ୍ରମୁଖ ସ୍ଥାନରେ ଏହି ମ୍ୟୁଜିୟମଟି ରହିଛି। ଏହା ଏକ ସ୍ୱୟଂଚାଳିତ ସଂଗଠନ। ତେବେ ଏହାର ପ୍ରଶାସନିକ ବ୍ୟବସ୍ଥା କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଚାଲିଥାଏ। ଏହାର ସୁରକ୍ଷା ଦାୟିତ୍ୱ 2019 ଡିସେମ୍ବରରୁ CISF ଯବାନମାନେ ବୁଝୁଛନ୍ତି। ବାବଦରେ ଅଧିକ ଅପଡେଟ୍ ନେବା ପାଇଁ ଆମ କୋଲକାତା ପ୍ରତିନିଧି ଦିଲୀପ ଦାସ ଆମ ସହିତ ଫୋନ୍ଲାଇନ୍ ଅଛି। ଦିଲୀପ, ପୁରା ଘଟଣା କ'ଣ କୁହାଯାଉଛି ଯେ ଦୁଇ ଜଣ ଅଫିସର ଓଡ଼ିଆ ଥିଲେ? ବିକାଶ, ଆପଣ ଠିକ କହିଛନ୍ତି ଯେ ଆଜି 6:30 ସମୟ, ସନ୍ଧ୍ୟା 6:30 ସମୟରେ ଯାଦୁଘର ପାର୍ଶ୍ୱରେ ଥିବା CISF ଯୋଉ ବ୍ୟାରକ୍ ଅଛି, ମାନେ ଏଇସବୁ ଘଟଣା ଦେଖାଯାଏ। ଯେମିତି ଆମେରିକା ୟୁରୋପରେ ବନ୍ଧୁକବାଜର ଆକ୍ରମଣ, ସେମିତି ସ୍ୱୟଂ ରାଇଫଲ ଧରିକି AK-47 ଅକ୍ଷୟ ମିଶ୍ର ଜଣେ ଓଡ଼ିଆ, ସେ କଣ ଆଖି ବୁଜା ଗୁଳି ଚାଳନା କରିଛନ୍ତି। ତାଙ୍କ ଗୁଳି ମାଡ଼ରେ ଜଣେ ଏଏସ୍ଆଇ ହେଉଛନ୍ତି ଷଡ଼ଙ୍ଗୀ, ଯିଏ ତାଙ୍କର ମୃତ୍ୟୁ ହେଇଛି। ତାଙ୍କୁ ଆଉ ଜଣଙ୍କୁ ଉଦ୍ଧାର କରିକି ନିଆଯାଇଛି। ରଞ୍ଜିତ ଷଡ଼ଙ୍ଗୀଙ୍କର ଏଏସ୍ଆଇ ସେ ମୃତ୍ୟୁ ହେଇଛି। ଆଉ ସୁବୀର ଘୋଷ ନାମର ଜଣେ ଏଏସ୍ଆଇ ସେ ଗୁରୁତର ଆହତ ହେଇ ଏଇଖିଣା ମୃତ୍ୟୁ ସହିତ SSKM ଲଢୁଛନ୍ତି। ଏଇ ଘଟଣା ଯେତେବେଳେ 6:30 ସମୟରେ ଯେତେବେଳେ ଗୁଳିର ଶବ୍ଦ, ସମଗ୍ର କଲିକତା ସ୍ତବ୍ଧ ହେଇଯାଏ। 20 ରାଉଣ୍ଡ ଗୁଳି ଚଳେଇଛି ଅକ୍ଷୟ ମିଶ୍ର, ଯେ କୁହାହଉଛି ଯେ ଯେତେବେଳେ ତାକୁ ରେସ୍କ୍ୟୁ କରିବା ପାଇଁ କଲିକତା ପୁଲିସ କମିଶନଠୁ ଆରମ୍ଭ କରି ଆଉ ବିପର୍ଯ୍ୟୟ ମୁକାବିଲା ବାହିନୀ ସମଗ୍ର ଅଞ୍ଚଳକୁ ଅନ୍ଧକାର କରିଦିଆଯାଇଥିଲା। ଆଉ ପୁଲିସ ଗାଡ଼ି ପ୍ରାୟ ଚାରିପଟୁ ଘେରି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରାଯାଇଥିଲା। ସ୍ପେଶାଲ CISF ର ସ୍ପେଶାଲ ଆକ୍ସନ ଫୋର୍ସ ହାତରେ ପାଖରେ ସମସ୍ତେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପଡ଼ି ଡ୍ରାଗନ୍ ଲାଇଟ୍ ହାତରେ ନେଇ ଭିତରକୁ ବସିଥିଲେ। ସମଗ୍ର ଅଞ୍ଚଳକୁ ଅନ୍ଧକାର କରିକି ବ୍ୟାରକ୍ ଭିତରେ ତାକୁ ଖୋଜିବାକୁ ଇଏ କରିଥିଲେ। ଆଉ ଅକ୍ଷୟ ମିଶ୍ର ସର୍ତ୍ତ ରଖିଥିଲେ ଯେ ପ୍ରାୟ ଟାଣ ଟାଣ ଉତ୍ତେଜନା, ପ୍ରାୟ 2 ଘଣ୍ଟା ଧରି ଯେମିତି ଯୁଦ୍ଧର ପରିସ୍ଥିତି, ସମଗ୍ର କଲିକତା ସ୍ତବ୍ଧ ହେଇଯାଇଥିଲା। ଯେ ଅକ୍ଷୟ ମିଶ୍ର ସେ ସର୍ତ୍ତ ରଖିଥିଲେ ଯେ ଯେମିତି ପୋଲିସ ଆଉ ସ୍ପେଶାଲ ଆକ୍ସନ ଫୋର୍ସ CISF ର ସ୍ପେଶାଲ ଆକ୍ସନ ଫୋର୍ସ ସେମାନେ ନିରସ୍ତ୍ର ହେଇ ଭିତରକୁ ଆସନ୍ତି, ତେବେ ସେ ଆତ୍ମସମର୍ପଣ କରିବେ। 2 ଘଣ୍ଟାର ଏଇ ବିରାଟ ଯୁଦ୍ଧ ପରେ ତାକୁ ଧରାହେଇଛି। ଅକ୍ଷୟ ମିଶ୍ରକୁ ତାକୁ ଯେତେବେଳେ ପୋଲିସ ଗାଡ଼ିରେ ନିଆଯାଉଛି, ସେତେବେଳେ ବି ସେ ତାଙ୍କର କୌଣସି ଅନୁଶୋଚନା ନାହିଁ। ସେ ପରିଷ୍କାର କହିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଛୁଟି ସେ ଚାହୁଁଥିଲେ, ଛୁଟି ପାଇନାହାନ୍ତି ବୋଲି ଏଇ କାଣ୍ଡ ଭିଆଇଛନ୍ତି। ତ ସବୁଠୁ ଆଶ୍ଚର୍ଯ୍ୟ କଥା ଅଛି, ଜଣେ ଓଡ଼ିଆ ଏଏସ୍ଆଇ କି ଯିଏ ଗୁଳି କରି ହତ୍ୟା କରିଛନ୍ତି, ତାର କାରଣ କଣ ଥାଇପାରେ ବୋଲି ସେଇଟାକୁ ପୋଲିସ ତଦନ୍ତ କରି ଦେଖୁଛି। ବର୍ତ୍ତମାନ ସେ ପୋଲିସ କଷ୍ଟଡିରେ, ଲାଲ ବଜାରରେ ବର୍ତ୍ତମାନ ଅକ୍ଷୟ ମିଶ୍ର ରହିଛନ୍ତି। ଆଉ ଜଣେ ଯବାନ ସେ ମୃତ୍ୟୁ ସହିତ SSKM ମେଡିକାଲ ହସ୍ପିଟାଲରେ ମୃତ୍ୟୁ ସହିତ ଲଢୁଛନ୍ତି। ନିହାତି ଭାବରେ ଏକ ଅଭାବନୀୟ ଏବଂ କିଭଳି ମାନସିକତା ରହିଥିଲା ସେ ଅଫିସରଙ୍କର, ଯେ କେବଳ ଯେ ଛୁଟି ନ ମିଳିବା ପାଇଁ କି ନିଜ ସହକର୍ମୀଙ୍କୁ ସେ ଗୁଳି କରିଛନ୍ତି। ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଥିବା ଇଣ୍ଡିଆନ୍ ମ୍ୟୁଜିୟମରେ ଗୁଳିମାଡ଼ ପରର ପରିସ୍ଥିତି ଚିତ୍ର ସାମ୍ନା କରୁଛି। ବହୁତ ବହୁତ ଧନ୍ୟବାଦ ଦିଲୀପ ଦାସ ଆମ ପ୍ରତିନିଧି ପଶ୍ଚିମବଙ୍ଗରୁ ଆମ ସହିତ ଅନଲାଇନ୍ରେ ତମାମ ଅପଡେଟ୍ ଦେଉଥିଲେ।